ଶଶୁର ଘର ଛାଡ଼ି ଆଶ୍ରମରେ ରହିଲେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ କଳି। ବର୍ଷାଙ୍କ ରହିବା ପାଇଁ ଅନୁଭବ ମାସିକ 30,000 ଟଙ୍କା ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଲା ପରେ ଅନୁଭବ ବର୍ଷାଙ୍କ ପାଖକୁ 30,000 ଟଙ୍କା ପଠାଇ ତାର ସ୍କ୍ରିନଶଟ୍ ସୋସିଆଲ ମିଡ଼ିଆ ସାଇଟ୍ରେ ସେୟାର କରିଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହୋଇଥିଲା। ତେବେ ଏବେ ବର୍ଷାଙ୍କର ଆଉ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ଏକ ଆଶ୍ରମକୁ ଯାଉଛନ୍ତି। ତେବେ ଏହି ଭିଡ଼ିଓ ଦେଖି ତାଙ୍କ ଫ୍ୟାନ୍ମାନଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶ୍ନଟି ହେଉଛି, ବର୍ଷା ଅନୁଭବଙ୍କ ଘର ଛାଡ଼ି ଆଶ୍ରମରେ ରହିବା ଆରମ୍ଭ କରିଦେଇନାହାନ୍ତି ତ? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ଷା ଏବେ ନୂଆ ରାଜନୀତିରେ ପାଦ ଥାପିଛନ୍ତି। ସେଥିପାଇଁ ସେ ଅନାଥ ଆଶ୍ରମ, ବୃଦ୍ଧ ଆଶ୍ରମ ଆଦି ଯାଇ ସେଠାରେ ଦାନ କରୁଛନ୍ତି। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି କି ବର୍ଷା ଅନୁଭବଙ୍କ ରାଜନୀତି କ୍ୟାରିୟରକୁ ଶେଷ କରିବାକୁ ଚେଷ୍ଟା କରୁନାହାନ୍ତି ତ? ତେବେ ଆପଣଙ୍କୁ ଏହି ବିଷୟରେ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।